ସମ୍ବଲପୁର ଜିଲ୍ଲା ରେଙ୍ଗାଲୀ ବ୍ଲକର ବାସୁପଲ୍ଲୀ ଗାଁ। ଏହି ଗାଁର ଦିନେଶ ପାତ୍ର ଜଣେ ସଫଳ ତରଭୁଜ ଚାଷୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସେ 4 ଏକର ଜମିରେ କରିଛନ୍ତି ତରଭୁଜ ଚାଷ। ଦିନେଶଙ୍କ ବାପା ମଧ୍ୟ ଏହି ଚାଷ କରୁଥିଲେ। ଋତୁକାଳୀନ ଏହି ଫସଲ ଦିନେଶଙ୍କ ପରିବାରକୁ ଜୀବିକା ଦେଉଥିବାରୁ ବିଗତ 20 ବର୍ଷ ଧରି ସେ ତରଭୁଜ ଚାଷ କରିଆସୁଥିବା କହନ୍ତି। 3 ମାସରେ ଦିନେଶ ତରଭୁଜ ଚାଷରୁ 4 ଲକ୍ଷ ଟଙ୍କା ଆୟ କରିଥାନ୍ତି। ସବୁ ଖର୍ଚ୍ଚ ଯାଇ ତାଙ୍କୁ 1 ଲକ୍ଷ ଟଙ୍କା ଲାଭ ମିଳେ। ନିଜେ ରୋଜଗାର କରିବା ସହିତ ଆଖପାଖର ଚାଷୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଦିନେଶ। ଦିନେଶ କହନ୍ତି ତାଙ୍କ ତରଭୁଜ କ୍ଷେତରେ ଦିନକୁ 4 ରୁ 5 ଜଣ ଶ୍ରମିକଙ୍କୁ ରୋଜଗାର ମିଳିଥାଏ। ମୋର ବାପ ଥିଲେ ବୋଲି କରୁଛୁ, ଲାଭଟା 1 ଲକ୍ଷ ଟଙ୍କା ଉପରେ ବାସି 4 ଏକର 5 ଏକର କରୁଛୁ, ଆଉ ଇନକମିଂଟା 4-5 ଲକ୍ଷ ଆସି ନାଇଁ। ସବୁ ବରସ କରୁଛେ, କଳକାରଖାନା ଯାଇକିରି କିଛି ଲାଭ ନିନ, 5-6 ଲୋକ ଲଗେଇକିରି ନାଇଁ ତରଭୁଜ ଚାଷଟା କରସି। ସଫଳ ହୋଇଛି ତରଭୁଜ ଚାଷ। ଲତାଗୁଡ଼ିକ ହୃଷ୍ଟପୃଷ୍ଟ ଭାବେ ବଢ଼ିଥିବା ବେଳେ ବଡ଼ ବଡ଼ ଆକାରରେ ଆସିଛି ଫଳ। ଏହି ଚାଷରେ ବିକ୍ରିକୁ ନେଇ ଚାଷୀଙ୍କୁ ବେଶୀ କିଛି ଚିନ୍ତା କରିବାକୁ ପଡ଼ୁନି। କ୍ଷେତମୁଣ୍ଡରେ ଓଜନ କଣ୍ଟା ଲଗାଇ ଚାଷୀ ବେଧଡ଼କ ବସିଛି। ଗାଁର 2 ଜଣ ବାସିନ୍ଦା ମନୋଜ ସାହୁ ଓ ରାଜକୁମାର ସାହୁ କହନ୍ତି, ବିଗତ 20 ବର୍ଷ ହେଲା ଦିନେଶଙ୍କ ଏହି ତରଭୁଜ ଚାଷ ଦେଖିଆସୁଛୁ। ସେଠାରେ ମେହନତ କରି ପାଉଛନ୍ତି ଫଳ। ଝାଡ଼ଖଣ୍ଡ, ଅମ୍ବିକାପୁର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଓ ରାଞ୍ଚିରୁ ବେପାରୀ ଆସି ଏଠାରୁ କିଣି ନେଉଛନ୍ତି। ଦିନେଶ ପ୍ରତିବର୍ଷ ଚାଷ କରି ବେଶ 2 ପଇସା ରୋଜଗାର କରିପାରୁଛନ୍ତି। ଆମେ ଦେଖୁଛୁ ପ୍ରତିବର୍ଷ ଏମାନେ କରୁଛନ୍, ଆଉ ସେଥି ଇନକମ୍ ବି କରୁଛନ୍ ଆଜ୍ଞା। 5 ଲକ୍ଷ ଖଟାଉଛନ୍ ବି, ଆଉ ନିଜେ ବି ଇମ୍ପ୍ରୁଭ୍ କରୁଛନ୍, ଆଉ ଗାଁର ଆମର ଆଉ ଭାଇମାନଙ୍କୁ ବି ସେଠି କାମ ଲଗେଇକିରି ବି ତାଙ୍କର ବି ପେଟ ପୋଷି ପାରୁଛନ୍ ଆଜ୍ଞା। ଭରପୁର ସେ ଆଗରି ଆଉ ହଉଥିଲା, ଏଛନ୍ ଟିକେ କମ୍ ହଉଛେ ପଛେ, ମାନେ ପାଣି କାନିର ଅସୁବିଧାର ଲାଗି ବୋଲି ଲୋକ ଚାଷ କରିନି ପାର୍ବାର୍, ନହେଲେ ପାଣି କାଣି ଟିକେ ଭଲ କରି ସୁବିଧା ଥିଲେ ଆଉ ଲୋକ ଚାଷ କରିପାରତେ, ଇମ୍ପ୍ରୁଭ୍ କରିପାରତେ। ଇନର ତରଭୁଜ ମାନେ କେନ୍ କେନ୍କେ ଯାଇସି? ବହୁତ ଦୂର ଯାଉଛେ, ରାଉରକେଲା ଯାଉଛେ, ସେ ରାଞ୍ଚି ଯାଉଛେ, ପାର୍ଟି ମାନେ ଯେନ୍ତୁ ଆଉଛନ୍। ପ୍ରତିବର୍ଷ ସମ୍ବଲପୁର ବାସୁପାଲି ଗାଁର ଦିନେଶ ପାତ୍ର ତରଭୁଜ ଚାଷ କରି ଚର୍ଚ୍ଚାରେ ରହିଥାନ୍ତି। ସେ ନିଜେ ରୋଜଗାର କରିବା ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଉଛନ୍ତି। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।